ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୈଳାସ। ମୋ ଚ୍ୟାନେଲ ବ୍ଲଗ୍ ଟ୍ରାଏଙ୍ଗଲ୍କୁ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ଆଠମଲ୍ଲିକ ଠାରେ ଥିବା ଉଷ୍ଣ ପ୍ରସବଣ ସ୍ଥାନ, ବାବା ସିଦ୍ଧେଶ୍ୱରଙ୍କର ପୀଠ ଦେଉଳଝରି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଚାଲିଲେ ଏହି ସ୍ଥାନକୁ ବୁଲିବା ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏଭଳି ମଜାଦାର ଭିଡ଼ିଓ ପାଇବା ପାଇଁ ଏବଂ ନୂତନ ସ୍ଥାନ ଦେଖିବା ପାଇଁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆମେ ଏବେ ଗନ୍ତବ୍ୟସ୍ଥଳକୁ ଯିବା। ଏହା ବୌଦ୍ଧ ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଅନୁଗୁଳରୁ 75 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆପଣ ବସ୍, କାର୍, ବାଇକ୍ରେ ଆସିପାରିବେ ବୁଲିବା ପାଇଁ। ଏଠାରେ ବର୍ଷା ତମାମ ଭିଡ଼ ଜମେ। ବର୍ତ୍ତମାନ କରୋନା ସମୟ ଚାଲୁଥିବାରୁ ଜନଗହଳି ଏଠାରେ ଦେଖିବାକୁ ମିଳୁନାହିଁ। ତ ଚାଲନ୍ତୁ ଆମେ ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଏବେ ଆମେ ପହଞ୍ଚି ଆସିଲେ, ଏହା ହେଉଛି ସିଦ୍ଧେଶ୍ୱର ବାବାଙ୍କର ପୀଠ। ଏହା ରାଇଟ୍ ସାଇଡ଼୍ ପଟୁ ତଳକୁ ଯିବା ପାଇଁ ବାଟ ଅଛି ମନ୍ଦିରକୁ ବୁଲିଯିବା ପାଇଁ। ଏହା ସରକାରଙ୍କ ଦ୍ୱାରା ପରିଚାଳିତ ଅଟେ। ଏବେ ଆମେ ଚାଲିଲେ ମନ୍ଦିର ନିକଟକୁ। ଏହା ସିଧା ମନ୍ଦିରକୁ ରାସ୍ତା ଅଛି। ପୂର୍ବରୁ ବ୍ରିଜ୍ ହୋଇନଥିଲା ତ ଏହି ରାସ୍ତାଟି ସିଧା ମନ୍ଦିର ଦେଇ ଯାଉଥିଲା। ଦେଖନ୍ତୁ ଅପର ପାର୍ଶ୍ୱରେ ପାଉଚ ମଧ୍ୟ ହୋଇଛି। ଏବେ ଆମେ ପ୍ରବେଶ କଲେ ମନ୍ଦିରକୁ, ବାବା ସିଦ୍ଧେଶ୍ୱର ପୀଠ ଦେଉଳ। ଦେଖନ୍ତୁ ସବୁଜ ବନାନୀ ଭିତରେ ଘେରି ହେଉଛି ଏବଂ ଚତୁଃପାର୍ଶ୍ୱରେ କିଆ ଗଛ ହୋଇଅଛି, ଯାହାକି ମନ୍ଦିର ପରିବେଶକୁ ଥଣ୍ଡା ରଖୁଅଛି ଏବଂ ବହୁତ ବଢ଼ିଆ ଲାଗୁଛି। ଏଠାରେ ଯେଉଁ ଉଷ୍ଣ ପ୍ରସବଣ ସ୍ଥାନ ଅଛି ତାହା ବର୍ଷତମ ପାଣି ଗରମ ରହେ। ଖରା, ବର୍ଷା, ଶୀତ ଯେବେ ଦେଖିଲେ ତାହା ପାଣି ଫୁଟୁଥାଏ, ତାହା ମଧ୍ୟ ଏହି ବ୍ଲଗ୍ରେ ଦେଖିବା। ଦେଖନ୍ତୁ କରୋନା ପାଇଁ ଦୋକାନ ବଜାର ସବୁ ବନ୍ଦ ଅଛି। ଏବେ ଆମେ ଆସିଲୁ ମନ୍ଦିର ସମ୍ମୁଖକୁ। ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଭିଡ଼ିଓ କରିବା କିମ୍ବା ଫଟୋ କରିବା ମନା ଥିବାରୁ ଆମେ କେବଳ ମନ୍ଦିର ବାହାରୁ ଏବଂ ମନ୍ଦିର ପାର୍ଶ୍ୱରେ ଥିବା ସମସ୍ତ ଜାଗାର ଭିଡ଼ିଓ କରିଛୁ। ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି, ଭୋଜି ଭାତ କରିବା ପାଇଁ ମଧ୍ୟ ସୁବିଧା ଅଛି। ଭିତରକୁ ଫଟୋ ଉଠାଇବା ପାଇଁ ମନେ ଥିବାରୁ ଆମେ ଏତିକି ରୁହେ ମନ୍ଦିରର ଭିଡ଼ିଓ କରିବୁ ପଳେଇ ଆସୁ। ଏବେ ଆମେ ଦେଖିବା ସ୍ତବ୍ଧ ପାଣି ଯେଉଁ ଉଷ୍ଣ ପ୍ରସବଣ ସ୍ଥାନକୁ ଯିବା ବୁଲିବା ପାଇଁ, ଯାହାକି ମନ୍ଦିର ପାର୍ଶ୍ୱରେ ଅଛି। ଏବଂ ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱକୁ ପୁରା କିଆ ଗଛ ଘେରି ଅଛି ଏବଂ କୋରା ଥଣ୍ଡା ଲାଗୁଅଛି। ଏଠାରେ ବହୁତ ଗୁଡ଼ିଏ କୁଣ୍ଡ ଅଛି, ଏଭଳି ଉଷ୍ଣ ପ୍ରସବଣ କୁଣ୍ଡ, ଯାହାକି ବର୍ଷତମ ଏଠାରେ ପାଣି ଗରମ ରହି ଫୁଟୁଅଛି ମହାପ୍ରଭୁଙ୍କ ମହିମା ହେତୁ। ବାବା ସିଦ୍ଧେଶ୍ୱର ଏଠାରେ ପ୍ରତ୍ୟକ୍ଷ ମହାପ୍ରଭୁ ଅଟନ୍ତି। ଏ ଗଛରୁ ପତ୍ର ପଡ଼ି ଇତ୍ୟାଦି କୁଣ୍ଡ
ମଇଳା ହୋଇଯାଇଛି, ନହେଲେ ଏଠାରେ ପାଣି ମଧ୍ୟ ଗରମ ଅଛି। ଏହାର ପାର୍ଶ୍ୱରେ ଥିବା ଏକ ଶନି ମନ୍ଦିର, ଶନିଶ୍ୱର ବାବାଙ୍କ ମନ୍ଦିର ପାଖରେ ଏକ ଆଉ ଗୋଟିଏ କୁଣ୍ଡ ଅଛି, ଯାହାକି ସେଠାରେ ପାଣି ମଧ୍ୟ ପୁରା ଫୁଲ୍ ଗରମ ଅଛି। ଏଠାରେ ଏଭଳି ବହୁତ ଗୁଡ଼ିଏ କୁଣ୍ଡ ଅଛି ଯେଉଁଠାରେ ପାଣି ସବୁବେଳେ ଗରମ ରୁହେ। ଚାଲନ୍ତୁ ଆମେ ଦେଖିବା ଏହି କୁଣ୍ଡ ଶନିଶ୍ୱର ବାବାଙ୍କ ପାଖରେ ଥିବା। ଏହି କୁଣ୍ଡର ପାଣି ଅତ୍ୟଧିକ ଗରମ ଥିବାରୁ ଏହାକୁ ଲୁହା ବାଡ଼ ଦେଇ ସେକାଯାଇଅଛି, ଯାହାକି ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଖନ୍ତୁ ଏବେ ଆମେ ଦେଖୁଛୁ ପାଣି କିଭଳି ଫୁଟୁଅଛି। ଯେଭଳି ନିଆଁରେ ଚୁଲିରେ ବସାଇଲେ ପାଣି ଫୁଟିବ, ସେହିଭଳି ଶୂନ୍ୟରେ ପାଣି ଗରମ ହୋଇ ଫୁଟୁଅଛି। ଏହା ସବୁଜ ବନାନୀ ଘେର ଭିତରେ ରହିଅଛି। ଏହିପଟରେ ଏହି ଚୋଟରେ ମଧ୍ୟ ବହୁତ ଗୁଡ଼ିଏ କୁଣ୍ଡ ଅଛି, ଯାହାକି ଅବହେଳିତ ହୋଇ ପଡ଼ି ରହିଛି। ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ମିଳିବା ଆଉ ଏକ ଭିଡ଼ିଓରେ, ରହୁଛି, ବାଏ।